दाढ़्यता भक्ति प्रथम भाग प्रथम अध्याय बलिराजा चरित। नमई गौरी नंदन सकल विघ्न विनाशन श्रीचंद्र शेखर कुमार अशेष विद्यार भंडार सदा आनंद सदा भोगी ओंकार ब्रह्म अनुरागी अशेष महिमा तोहर ब्रह्मादि सुरे अगोचर भकत आरत न सहु चित्तवांछित फल देउ जे प्राणी आश्रय करे तोते मूर्ख से नुहे कदाचिते मुहिपा मोर राम दास तपाद पद्मे कली आस अशेष जन्म दुर्वासना खंडी मु हईबी सुमना मूर्खपण रुहे विपार हे गजानन कृपा कर श्रीदेवी शारदा चरणे शरण मागे अनुक्षणे बुढ़ी मरुछि मूर्ख जले उदरी धर ज्ञान कूले तो कृपा रवि उदे कर मज्ञ अंधकार हर भोमात पद्म पादे तर शरण निरंतरे मोर नमस्ते रामकृष्ण हरि ए महामंत्रटी सबुरी सकल प्राणी हृदय वास एणु शरण राम दास तुम्भ कृपारे आदि मूल मुक जे हुई बाचाल कर चरण पंगुजार से लंघी पारे गिरिवर तेणु शरण राम दास पुराओ मोर मन आस मोर विपत्ति तरुवर बढ़ई अति बलियार तब कृपा कुठार करी छेदी पकाओ नर हरि तुम्भे तो पतित पावन मुहि अटई पापी जन शरण पंजर तवाना भव भय कुवज्र सेना कृपा समुद्र महामेरु उधर दुख जल धीरु उद्धर न उद्धर मते मात्र कहूछि तो अग्रते तुझे बे पतित उद्धार मोर काहाकु नाही डर दिने क मन सुखानंदे पुछई चैतन पादे सुन हे चैतन वीर पुछई तुम्भर छामुर तुम्भे विवेक चूड़ामणि भूत भविष्य पार जानी एणु पचारु अछि मुहि कह म संशय फिटाई एही संसार मध्य गते जन्म लभुछंती जेते स्थावर आदि चारि खानी भ्रमु अछंती नाना जुनी एहांक दुख सुख जेते सकल लागि अछि मते ए चारि खानी मध्य सार दुर्लभ नर कलेवर एहांक देह मध्य थाई मु जेते गंजना सहई किस कहिबी तुम्भ ठारे तुम्भे तो थाओ मो संगरे करती जेते कर्म प्राणी
ସେ ଦୁଃଖ ସୁଖର କାହାଣୀ। ଏଣୁ ସେ ପ୍ରାଣୀ ସୁଖ ଯେତେ ସୁଚିତେ କହ ମୋ ଅଗ୍ରତେ। କେବଳ କର୍ମ କଲେ ପ୍ରାଣୀ ଯାତନା ନ ବାଧିବ ପୁଣି। ଗୋବିନ୍ଦେ ଭକତି ଲଭିବେ ଜନ୍ମ ମରଣ ପାଶୋରିବେ। ଏମନ୍ତ ଉପାୟ ଯେ କହ ମୋ ମନୁ ସଂଶୟ ଫିଟାଅ। ତା ଶୁଣି ଚଇତନ ବୀର କହଇ ସୁମନ ଆଗର। ତୁ ଯାହା ପଚାରିଲୁ ମତେ କହଇ ଶୁଣ ତ ଅଗ୍ରତେ। ଏ ବଡ଼ ଦୁର୍ଲଭ ଚରିତ ମୁଁ ତାହା କହି କି ସମର୍ଥ। ବ୍ରହ୍ମା ଶିବଙ୍କୁ ଅଗୁଚର ମୁଁ ଛାର କେତେକ ମାତର। ମାତ୍ର ପୁରାଣ ମାନଙ୍କରେ ଶୁଣିଛି ଯାହା କିଞ୍ଚିତରେ ତାହା ମୁଁ କରୁଛି ବଖ୍ୟାନ। ଶୁଣ ତୁ ହଇ ସାବଧାନ। ବ୍ରତ ତୀର୍ଥାଦି କର୍ମ ଯେତେ ଯଜ୍ଞାଦି ତପସ୍ୟା ସହିତେ সকর্ম কর্ম মধ্যে সার কেবল নাম ভজিবার। আবর শুণ পদ গটি মনু সংশয় জীব মেটি। এবেনি কথা মধ্যে সার দৃঢ়তা মূলটি জীবর। দৃঢ় ন থাই কর্ম যেতে ফল ন ফলে কদাচিতে। একথা সর্বশাস্ত্রে সার পণ্ডিত জনকু পচার। শুনি হইলা মন তোষ পুছই চৈতন পাশ। এ মর্ত্য পুরে দেহ ধরি কেহ বা দৃঢ়পণ କରି। ତରିଣ ଯାଇଛନ୍ତି କହ ଶୁଣିତା ଫିଟୁ ମୋ ସନ୍ଦେହ। ତା ଶୁଣି ଚଇତନ ଧୀରେ କହଇ ସୁମନ ଆଗରେ। ଶୁଣ ସୁମନ ନୃପବର ସତ୍ୟ ତ୍ରେତୟା ଯେ ଦ୍ୱାପର। ଆବର କଳି ଯୁଗ ଗତେ ତରି ଅଛନ୍ତି ଯେତେ ଯେତେ। ସକଳ ଲୋକଙ୍କ ଚରିତ କହି ମୁଁ ନୁହଁଇ ସମର୍ଥ। ଧାତାଙ୍କୁ ନୁହଁଇ ଗୋଚର ମୁଁ ପୁଣି କେତେକ ମାତର। କେବଳ ଜଣ ଜଣ କରି ଶୁଣ କହିବା କଥା ଚାରି। ସତ୍ୟ ଯୁଗରେ ଦାତା ବଂଶ ଥିଲା ନୃପତି ଗରୁ ହଂସ। ନାମ ତା ବଳି ନୃପବର ଶପଥ ଦୀପେ ଯେ ଈଶ୍ୱର। କେ କହୁ ତାର ଦାତାପଣ ଦାନେ ଜିଣିଲା ସୁରଗଣ। କେବଳ ଦାତାପଣେ ତାର ବଶ ହଇଲେ ତିନି ପୁର। ଦେଖିଣ ଦାନିପଣ ତାର ସ୍ୱର୍ଗେ କମ୍ପିଲେ ବଜ୍ରଧର। ତାହା ଜାଣିଣ ଚକ୍ରଧର ହେଲେ ବା ମନ ଅବତାର। ସେଭଳି ରାଜା ଦ୍ୱାରେ ଗଲେ ଅପୂର୍ବ ବେଦ ଧ୍ୱନି କଲେ। ତା ଜାଣି ବଳି ନୃପବର ମିଳିଲେ ବାମନ ଛାମୁର। ଦେଖି ସନ୍ତୋଷ ନୃପରାଏ ପୁଛିଲେ ବାମନର ପାଏ। କେଉଁ ନିମନ୍ତେ ମୋର ପୁର ବିଜୟ କଲ ଦ୍ୱିଜବର। କେବଳ ଦେଶେ ତୁମ୍ଭ ଘର କେ ତୁମ୍ଭ ଜନନୀ ପିଅର। କହ ତୁମ୍ଭର ନାମ କିସ ଶୁଣି ମୋ ମନ ହେଉ ତୋଷ।
ତୁମ୍ଭ ସୁନ୍ଦର ରୂପ ଦେଖି ପିଛାଡ଼ି ନୁହେଁ ମୋର ଆଖି। ଯେତେକ ବିପ୍ର ମୋର ପୁରେ ଅଇଲେ ଦାନ ନିମନ୍ତରେ। ଜଣେ ତୁମ୍ଭର ପ୍ରାୟ ହୋଇ ଦିନେ ମୋ ଦେଖିଲା ତ ନାହିଁ। କେଉଁ ନିମନ୍ତେ ଆସିଅଛ ସ୍ୱରୂପ କହ ବିପ୍ରବତ୍ସ। ଏ ବାଣୀ ଶୁଣି ଦ୍ୱିଜବର କହନ୍ତି ବଚନ ମଧୁର। ଶୁଣ ରାଜନ ଦ୍ୱିଜବର ଭକ୍ତ ନଗରେ ଆମ୍ଭ ଘର। ହରି ଭକତ ଆମ୍ଭ ପିତା ନାମ ମୋ ଦାମୋଦର ଉତା। ମାତା ଆମ୍ଭର ସତ୍ୟବତୀ ନାହିଁ ଆମ୍ଭର ବାଡ଼ି ବୃତ୍ତି। ଯେବା ମହତ୍ଵ ସତ୍ୟବାଦୀ ଜୀବ ଅହିଂସା ଆତ୍ମା ବୁଦ୍ଧି। ଦୟାଳୁ ପରଲୋକ ପ୍ରାୟ ତ୍ୟାଗ ନିର୍ମୋହ ସର୍ବଂସହ। ନିର୍ଲୋଭ ନିର୍ମାୟା ଯାଚିତ ଶୁଚି ପବିତ୍ର ଦୃଢ଼ ବ୍ରତ। କୃଷ୍ଣ ସେବାରେ ଆଗୁସାର ନାମ ଭଜନେ ତତ୍ପର। ହେମନ୍ତ ଲୋକ ଦ୍ୱାରେ ଯାଉ ଭିକ୍ଷା କରିଣ ଆମ୍ଭେ ଖାଉ। ଦୟା ଯା ଭୁବନେ ନ ଦେଖୁ ଲକ୍ଷ ଯୋଜନ ସେ ଆମ୍ଭଙ୍କୁ। ଏବେ ତ ହର କୀର୍ତ୍ତି ଶୁଣି ଅଇଲୁ ଶୁଣ ନୃପମଣି। ଚିତ୍ତ ସନ୍ତୋଷେ ଦାନ ଦେବୁ ଜଗତେ ଯଶୋର ଯିବୁ। ପ୍ରଥମ ଭିକ୍ଷା ଏ ଆମ୍ଭର ଏଥୁ ନ ଯିବୁ ଆନ ଦ୍ୱାର। ତାହା ଶୁଣିନ ବଳି ରାଜା କଲା ବିପ୍ରଙ୍କ ପାଦ ପୂଜା। ମାଗହ ବିପ୍ରଙ୍କ କୁମର ଯେ ଇଚ୍ଛା ଅଛଇ ତୁମ୍ଭର। ଧନ ରତନ ବାଡ଼ି ବୃତ୍ତି ଗଜ ତୁରଙ୍ଗ ଆଦି କ୍ଷିତି। ବସ୍ତ୍ରାଦି ଅଳଙ୍କାର ମାନ ଗୋରୁ ମହିଷ ମେଷ ଘେନ। ରାଜପଦ ହିଁ ଆଦି ମୋର ଯେ ଇଚ୍ଛା ମାଗ ଦ୍ୱିଜବର। ଶୁଣିବା ମନ ଦିବ୍ୟ ମୂର୍ତ୍ତି ନୃପତି ଆଗରେ କହନ୍ତି। ଅଧିକ ଲୋଭ ନାହିଁ ମୋର ମାଗୁଛି ଶୁଣ ନୃପବର। ଆମ୍ଭରି ପାଦରେ ରାଜନ ତ୍ରିପାଦ ଭୂମି ଦେବୁ ଦାନ। ଏହା ଶୁଣିନ ନୃପନାଥ ସିଞ୍ଚାଡ଼ି ଦେଲେ ବେନି ହସ୍ତ। ତୁମ୍ଭର ବୁଦ୍ଧି ଅଟେ ସାନ ତେଣୁ ମାଗୁଛ ଅଳ୍ପ ଦାନ। ତୁମ୍ଭ କର୍ମରେ ଅଛି ଯାହା ଅନ୍ୟଥା କେ କରିବ ତାହା। ହେମନ୍ତ ବୋଲି ନୃପମଣି ସଂଖ୍ୟେ ଦଇଲେ ତିଳ ପାଣି। ଧର ହେ ବ୍ରାହ୍ମଣ ଗୋସାଇଁ ତ୍ରିବାର ସତ୍ୟ କଲି ମୁହିଁ। ଶୁଣି ଉଠିଲେ ଦ୍ୱିଜବର ସଂକଳ୍ପ ପଢ଼ିଲେ ସତ୍ୱର। ଶ୍ରୀହସ୍ତ ପ୍ରସାରନ୍ତେ ହରି ଶୁକ୍ର ଉଠିଲେ ବେଗ କରି। ରାଜାଙ୍କୁ ଅନେକ ପ୍ରକାରେ ଗୁପତ ବଚନେ ତିଆରେ। ଦାନ ନ ଦିଅ ଏହୁ ହରି ନିଶ୍ଚେ ହରିବେ ତୁମ୍ଭ ଶିରି। ରାଜାର ଗୁରୁ ସେ ଯୁକତେ ନାସ୍ତି ଯେ କଲେ ନାନା ମତେ। ଶୁଣି ବଇଲେ ବଳି ରାଜା ତୁହି ମୋହର ପାଶୁ ଯାଜା। ସତ୍ୟ ନ ଭାଙ୍ଗ ତୁହି ମୋର ନିଅନ୍ତୁ ପଛେ ରାଜ୍ୟଭାର। ପ୍ରାଣ ହିଁ ନେଉ ସେ ମୋହର ସତ୍ୟ ମୋ ଅନ୍ୟଥା ନ କର।
ସତ୍ୟ ଲଙ୍ଘିବା ଫଳେ ମୁହିଁ ନରକେ ସଞ୍ଚରିବି ଯାଇ। ଅବଶ୍ୟ ଥରେ ତ ମରିବି ସତ୍ୟକୁ କିମ୍ପାଇଁ ହୁଡ଼ିବି। ସେ ଯେବେ ଅଟେ ଭଗବାନ ସୁଫଳ ହେଲା ମୋର ଦାନ। ହେମନ୍ତ ବୋଲି ନୃପମଣି ବାମନ ହସ୍ତେ ଦେଲେ ପାଣି। ଦେଲି ତ୍ରିପାଦ ଭୂମି ଦାନ ତୁମ୍ଭ ଇଚ୍ଛାରେ ତୁମ୍ଭେ ଘେନ। ତା ଶୁଣି ଦେବ ଶ୍ରୀପତି ହଇଲେ ତ୍ରିବିକ୍ରମ ମୂର୍ତ୍ତି। ପାଦକେ ପୃଥିବୀ ବ୍ୟାପିଲେ ଆରେ କୋ ପାଦେ ସ୍ୱର୍ଗେ ନେଲେ। ପୁଣି ବଇଲେ ଭାବଗ୍ରାହୀ ଆର ପାଦକୁ ପୃଥି କାହିଁ। ଶୁଣି ବଇଲେ ନୃପବର ଆଉ ଚରଣ କାହିଁ ତର। ଯେବେ ଚରଣ ଅଛି ତର ପୃଥିବୀ ଅଛଇ ମହର। ତା ଶୁଣି ତ୍ରୈଲୋକ୍ୟ ଈଶ୍ୱର ନାଭିରୁ କାଢ଼ିଲେ ପୟର। ଦେଖି ପାତିଲା ବଳି ଶିର ଚାପିଲେ ବ୍ରହ୍ମାଣ୍ଡ ଠାକୁର। ସେ ରାଜା ନିସ୍ତରିଲି ବୋଲେ ପାତାଳେ ତାକୁ ଠାବ ଦେଲେ। ହରିଚରଣାମୃତ ପାଇ ରହିଲା ଅଜରାମର ହୋଇ। ଶୁଣ ସୁମନ ଏ ଚରିତ ଦାନର ମହିମା ଏମନ୍ତ। ଶ୍ରୀହରି ହେଲେ ଅନ୍ତର୍ଧ୍ୟାନ ସୁଜନେ ଭଜ ଭଗବାନ। କହଇ ହୀନ ରାମ ଦାସ ମୂଳଟି ଅଟଇ ବିଶ୍ୱାସ। ବାମନ ଅଭୟ ଚରଣେ ମୋ ଚିତ୍ତ ରହୁ ଅନୁକ୍ଷଣେ। ଇତି ଶ୍ରୀ ଦାର୍ଢ଼୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ବଳିରାଜା ମୁଖ୍ୟେଣ ନାମ ପ୍ରଥମ ଅଧ୍ୟାୟ।